ମୋତେ ନା ସବୁଠୁ ଇଏ ବାଲା ମସ୍ତ ଲାଗେ, ସକାଳୁ ଉଠିବ ଦେଖିବ କେମିତି ମସ୍ତ ଲାଗୁଛି ଏହା। ଓପି ଓପି ଅସୋମ ବାଲା ଭିୟୁ, ଅସୋମ ସୁଇମିଂ ପୁଲ୍ରେ ଗାଧେଇବାକୁ ବହୁତ ଇଚ୍ଛା ଥିଲା, ବଟ୍ ଥଣ୍ଡା ହେଇଯାଇଛି ଜୋରସରେ, ଆଉ ଗାଧେଇଲା ମାନେ ଆହୁରି ତ ପୁରା ଖରାପ ହେଇଯିବ ଅବସ୍ଥା। ହ୍ୟାଲୋ ଗାଇସ୍, କେମିତି ଅଛନ୍ତି? ଆଇ ହୋପ୍ ସମସ୍ତେ ଭଲ ଥିବେ। ଆଉ ମୁଁ ପ୍ରିୟବ୍ରତ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ତ ଆଜି ହେଲା ଡେ 3, ଆଉ ଡେ 3ର ମର୍ଣ୍ଣିଂ, ଆଉ ବାକି ଏବେ ଉଠିଲି, ଫ୍ରେଶ୍ ହେଇକି ଜଷ୍ଟ ବାହାରିଲି ଯିବା ପାଇଁ ଏବେ ବାହାରକୁ, ଆଉ ସବୁ ଜିନିଷପତ୍ର ଏପଟ ସେପଟ ହେଇ ପଡ଼ିଛି। ଏ ତ ହାଉସ୍ କିପିଂ ବାଲା ଆସିବେ, ସେ ତାକୁ ସବୁ ଠିକ୍ଠାକ୍ କରିବେ। ବାକି ବ୍ୟାଗ୍ ପଡ଼ିଛି, ଏଇଠି ପଡ଼ିଛି, ଲେଜ୍ ଫେଜ୍ ପଡ଼ିଛି, ଖାଇବାକୁ ଏତେ ଇଚ୍ଛା ନାହିଁ। ବାକି ଯାଇକି ବାହାରୁ ଆସିଲେ ଗୋଟେ ଗ୍ରୀନ୍ ଟି ପିଇବି, ଆଉ କିଛି ନେବାର ନାହିଁ। ବାକି ସକାଳୁ ସକାଳୁ ଭିୟୁ ଦେଖ, ହଏ ଭିୟୁରେ ତମର ମନ ଏକା ପୁରିଯିବ। ଆଇ ଆଜି ଟିକେ କୁହୁଡ଼ିବାଲା ଜଣାପଡ଼ୁଛି ବେଶୀ, ନହେଲେ କୁହୁଡ଼ି ଟିକେ କମ୍ ରୁହେ। ବାକି ଇଏ ହେଲା ପାହାଡ଼ବାଲା, ଏପଟ ସାଇଡ଼ ପାହାଡ଼ବାଲା ଅଛି, ପାହାଡ଼ବାଲାଟା ଏଇପଟ ଲାଷ୍ଟ ବାଲା ରୁମ୍ ହେଇଥିଲା, ଆହୁରି ବଢ଼ିଆ ଦେଖାଯାଇଥାନ୍ତା। ଆଉ ଆଗରେ ସାମ୍ନାରେ ଯେଉଁ ଟାୱାର ଏରିଆ ଦେଖାହେଉଛି, ଏଇଟା ଫାଷ୍ଟ ବାଲାଟା ହେଲା ଟାୱାର, ସେକେଣ୍ଡ ବାଲା ଯେଉଁ ଟିକେ ଦେଖାହେଉଛି କୁହୁଡ଼ି ଭିତରେ, ତା ପଛକୁ ଗୋଟେ ଦେଖାହେଉଛି, ତ ସେଇଟା ହେଲା ନା ଆମର ଷ୍ଟିଲ୍ ପ୍ଲାଣ୍ଟର ଟାୱାର ଗୁଡ଼ାକ, ଯେଉଁ ସ୍ମୋକ୍ ଟାୱାର ଗୁଡ଼ାକ, ଯେଉଁଟା ଆମର ତା'ର ଷ୍ଟିଲ୍ ଯେଉଁଟା କହୁଛି ମାନେ ଇଏ ହୁଏ, ମେଲ୍ଟ କରନ୍ତି ତା'ର ଧୂଆଁ ଗୁଡ଼ାକ ଏପଟେ ବାହାରେ, ତ ଏଥିପାଇଁ ଟିକେ ଜାଗା ଟିକେ ପଲ୍ୟୁଟେଡ଼ ରୁହେ। ଅଦରୱାଇଜ୍ ରାଉରକେଲା ବହୁତ ଭଲ ଅଛି। ବାକି ଆମର ହକି ଇଣ୍ଟରନ୍ୟାସନାଲ୍ ତ ହେଇଛି, ଅବଭିଅସ୍ଲି ଭଲ ହିଁ ହେବ, ଆଉ ହକି ପାଇଁ ବହୁତ ଡେଭଲପ୍ ହେଇଛି, ଆଉ 1100 କୋଟି ଖର୍ଚ୍ଚ ହେଇଛି, ମାନେ ଆମେ ଜାଣିପାରୁଥିବା ହକି ପାଇଁ କେତେ ଡେଭଲପମେଣ୍ଟ ହେଇଛି। ବାକି ରେଡ଼ି ପୁରା ଯିବାକୁ ବାହାରକୁ, କେମିତି ଲାଗୁଛି ଗେଟ୍ଅପ୍, କ୍ୟୁଟ୍ଟା ଯିବୁ, ଚାଲ ବାହାରୁ ଟିକେ ବୁଲିକି ନ ଆସିଲେ ସକାଳୁ ସକାଳୁ ଟିକେ ଏତେ ଭଲ ଲାଗୁନି, ଗୋଟେ ଅଭ୍ୟାସ ପଡ଼ିଗଲାଣି ସକାଳୁ ଉଠିକି ମର୍ଣ୍ଣିଂ ୱାର୍କ ଯିବାରେ। ନା ଗୋଟେ ଜିମ୍ ଯାଉଥିଲି, ଜିମ୍ ବନ୍ଦ କରିଦେଲି, ବାକି ଏତେ ସକାଳୁ ଉଠିକି ମର୍ଣ୍ଣିଂ ୱାର୍କ ଯାଉଛି, ଭାବୁଛି ଜିମ୍ ଆଉ ଥରେ ଷ୍ଟାର୍ଟ କରିବି। ଇଏ ବାଲା କି ଫାଷ୍ଟ ବାଲା ଫାଷ୍ଟ ଦିନ ଦେଖେଇଦେଲି, ସିମ୍ପଲି କି କାଢ଼ିଦେଲେ ସବୁ ବନ୍ଦ ହେଇଯିବ, ଯେତିକି ଲାଇଟ୍ ଜଳୁଛି ଏବେ ଅଟୋ ଲକ୍ ଖୋଲିବନି, ଲଗେଇଗଲା, ଏଇଟା ଲଗେଇଲେ ଯାଇ ଖୋଲିବ। ଇଏ ହେଲା ଲିଫ୍ଟ, ଲିଫ୍ଟ ଲିଫ୍ଟ ବି ସେମିତି କାର୍ଡ଼ ବାଲା ସିଷ୍ଟମ, ତଳକୁ ଯିବାକୁ ହେଲେ ସିମ୍ପଲି ଗ୍ରାଉଣ୍ଡ ଫ୍ଲୋର ମାରିଲେ ପଳେଇବ, କିନ୍ତୁ ତଳ ଉପରକୁ ଆସିବାକୁ ହେଲେ ତୁମକୁ କାର୍ଡ଼ ଦରକାର, କାର୍ଡ଼ ଏଇଠି ଦେଖିଲେ ଆସିକି 4 ନମ୍ବରରେ ରହିବ, 4 ନମ୍ବର ତୁମେ ଯାଇପାରିବ। ଚାଲ ବାହାରୁ ଚାଲ ଦେଖାଉଛି କେମିତି କ'ଣ ଅଛି। ତ ହୋଟେଲରୁ କିଛି ବାଟ ଆଗକୁ ଆସିଗଲାଣି, ବାକି ଇଏ ବାଲା ଯେଉଁ ମୋ ରୁମ୍ରୁ ପାହାଡ଼ ଦେଖାଯାଏ ସେ ବାଲା ପାହାଡ଼ ହେଲା ଏଇଟା, ଏପଟେ ଗୋଟେ, ଏପଟେ ଗୋଟେ, ଦୁଇପଟେ ଦୁଇଟା ପାହାଡ଼ ଅଛି, ମଝିରେ ରାସ୍ତା, ମାନେ ଇମାଜିନ୍ କର ଯଦି ମାନେ ଆଗରୁ କେମିତି ଥିବ ପାହାଡ଼ଟା ପୁରା ଲାଗିକି ଥିବ, ଏମିତି ପାହାଡ଼ କଟା ହେଇକି ରାସ୍ତା ରାସ୍ତା ବନା ହେଇଛି। ଏଇଟା ହେଲା ସବୁଠୁ ବଡ଼ ବାଲା ପାହାଡ଼ଟା, ଷ୍ଟୋନ୍ ବାଲା, ଖାଲି ପଥର ହିଁ ପଥର, ପଥର ବାଲା ପାହାଡ଼। ଆଉ ଆର ଆର କମ୍ୟୁନିକେସନ୍ ବି ମସ୍ତ, ସିଟି ବସ୍ ସବୁଆଡ଼େ ଅଛି, ସବୁଆଡ଼େ ସିଟି ବସ୍ ଚାଲିଛି। ଗୋଟେ ଜିନିଷ ଦେଖିଲି, ରାଉରକେଲା ବି ବାରିପଦା ଭଳିଆ ଭାଇବ୍ ଦେଉଛି,
এই বেলা দেখো গছরে পুরা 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 বাদুড়ি ফুল এমিতি ওপরলি বাদুড়ি মু বারিপদারে হি লাস্ট টাইম দেখিছিলি গছ পুরা ফুল মস্ত আছে মস্ত মস্ত মাঝে মস্ত আউ এটা কোন একটা কনস্ট্রাকশন চলছে গোটে বড় বালা ইস্পাত বালা কি আচ্ছা ওয়েস্টার্ন রেঞ্জ পুলিশ অফিস এটা পুলিশের অফিস আছে রাউরকেলা কাফি ভালো আছে আউ এপট জায়গা বি বড়িয়া আছে ଆଉଟେ ଜିନିଷ ମୁଁ ଆଜି ବି କ୍ୟାବ୍ ଆଣିବାକୁ ଭୁଲିଗଲି କାଲି ବି ଯାଇଥିଲି କାଲି ବି ଭୁଲି ଯାଇଥିଲି ନବ କ୍ୟାବ୍ ଆଜି ବି ବାହାର କରି ଥୋଇଛି ଏଇ ବେଡ୍ ଉପରେ କିନ୍ତୁ ଆଣିବାକୁ ଭୁଲିଛି ଏପଟ ସାମ୍ନାରେ ଗୋଟେ ଅଛି ବିଜୁ ପଟ୍ଟନାୟକ ମ୍ୟୁଜିକାଲ ଫାଉଣ୍ଟେନ୍ ଗୁଡ଼ାକ ଅଛି ଏଇଟା ପବ୍ଲିକ ପାଇଁ ଓପନ୍ ରହୁଛି ସେ ମେନ୍ ରୋଡ଼ରେ ଗଲେ ଏପଟ ପଡ଼ିବ କେତେଟା ଖୋଲା ରହୁଛି ଜଣା ନାହିଁ ତ ଇଏ ବାଲା ହେଲା ସୁଇମିଂ ପୁଲ୍ ବାକି ସାମ୍ନାରେ ହେଲା ଜିମ୍ ଆଉ ମୋ ରୁମ୍ ହେଲା ସେପଟେ ଆଉ ମୁଁ ଏଇଠି ବସିକି ଏନ୍ଜୟ କରୁଛି The view of swimming pool and ସାମ୍ନାରେ ଥିବା ପାହାଡ଼ ଆଉ ଚାଲ ଦେଖିବା ମୁଁ ଦେଖାଉଛି ଏବେ ଜିମ୍ କେମିତି କ'ଣ ଅଛି ପାଞ୍ଚ ଫୁଟ ଅଛି ଡିପ୍ ଜଣା ହିଁ ପଡ଼ୁନି ଏତେ ଯାଇଥିଲି ସିଆଡ଼େ ଚାଲିବାକୁ ଏତେ କିଛି ଭଲ ନଥିଲା ଆଉ ଭିଡ଼ିଓ ବନେଇଲେନି ପଳେଇ ଆସିଲି ମୁଁ କହିଲି ଯିବା ଟିକେ ସୁଇମିଂ ପୁଲ୍ ବୁଲିବା ଆଚ୍ଛା ଇଏ ବାଲା ଜିମ୍ ରୁଲ୍ ଆଣ୍ଡ ରେଗୁଲେସନ୍ ଏ ଗୋଟେ ଛୋଟ ଜିମ୍ ରଖିଛନ୍ତି ହୋଟେଲର କାଫି ବଢ଼ିଆ ଅଛି ଦୁଇଟା ଟ୍ରେଡ଼ମିଲ୍ ଗୋଟେ ସାଇକ୍ଲିଂ ଟାଇପ୍ର ବାକି ଡମ୍ବଲ ବମ୍ବଲ ବି ଅଛି ଇଏ ମଲ୍ଟିବାଲା ଗୋଟେ ମସ୍ତ ଅଛି ସାମ୍ନାରେ ଇଏ ଅଛି ବାକି ଏପଟେ ବାଥ୍ ପାଇଁ ଅଛି ଏଠି ବସା ବସି କରିବା ପାଇଁ ୱାଟର ଫଲ୍ ମସ୍ତ ନା ମୁଁ ବୁଲୁଛି ଏଇଠି ଆଉ ସକାଳୁ ସକାଳୁ ଟିକେ ମଜା ସୁଇମିଂ ପୁଲ୍ରେ ଗାଧେଇବାକୁ ବହୁତ ଇଚ୍ଛା ଥିଲା ବଟ୍ ଥଣ୍ଡା ହେଇଯାଇଛି ଜୋରସରେ ଆଉ ଗାଧେଇଲା ମାନେ ଆହୁରି ତ ପୁରା ଖରାପ ହେଇଯିବ ଅବସ୍ଥା ଗାଧେଇ ଗାଧେଇ କରୁନି ସେଥିପାଇଁ କଣ୍ଟ୍ରୋଲ ନିଜକୁ କଣ୍ଟ୍ରୋଲ କରିବା ଗୋଟେ କ୍ରୋକୋଡାଇଲ୍ ବାକି ସୁଇମିଂ ପୁଲ୍ ଆସିବା ପାଇଁ ଷ୍ଟେୟାର ୟୁଜ୍ କରିବାକୁ ପଡ଼ିବ ସାଇଡ଼୍ ବେଲାରେ ସୁଇମିଂ ପୁଲ୍ ଅଛି ରୁମ୍ ଗୋଟେ ଷ୍ଟେ କରୁଛ ତା ସାଇଡ଼୍ରେ ଆଉ ଇଏ ବାଲା ହେଲା ଫୁଡ଼୍ ବ୍ରିଜ୍ ଏଇଟା ନାଁ ଦେଇଛନ୍ତି ଫୁଡ଼୍ ବ୍ରିଜ୍ ମସ୍ତ ନା ଇଏ ବାଲା ଅଛି ତମ ପାର୍ଟି ଫାର୍ଟି କରିବା ପାଇଁ ପୁରା ବଢ଼ିଆ ସ୍ପେସ୍ ଅଛି ବାକି ସବୁ ମସ୍ତ ହାଉ ଇଜ୍ ଇଟ୍ ଏପଟେ ସିଧା ଗଲେ ଯାଇକି ସୁଇମିଂ ପୁଲ୍ ଯାଇପାରିବ ଜିମ୍ ବି ସେପଟେ ଅଛି ଫାଷ୍ଟ ଗୋଟେ ଫ୍ଲୋର ଉପରକୁ ଯିବାକୁ ପଡ଼ିବ ଉପରକୁ ଗଲେ ସୁଇମିଂ ପୁଲ୍ ସାଇଡ଼୍ ରହିଲେ ଜିମ୍ ଆଉ ଇଏ ବାଲା ଫ୍ରି ବାଲା ସ୍ପେସ୍
ମୋ ଭଉଣୀ ଏଇନା ଯିବି ଫ୍ଲୋର ଭିତରକୁ ଯିବାକୁ ଗୋଟେ ବାଟ କାର୍ଡ ସୁଇପ୍ କଲେ ଯେ କାର୍ଡ ଯାଇକି ସୁଇପ୍ କଲେ ଯାଇକି ଦେଖେ ତମର ଫ୍ଲୋରକୁ ପଳେଇବ ଅଟୋମେଟିକ କେତେଟା ଲିଫ୍ଟ ଅଛି ବହୁତ ସାରା ଲିଫ୍ଟ ଅଛି ଗୋଟେ ବିଲ୍ଡିଂ ଭିତରେ ଆଚ୍ଛା ମୋ ଅପୋଜିଟ୍ ସାଇଡ୍ ବାଲି ଯେଉଁ ସବୁବେଳେ ମୁଁ ଏପଟ ବାଲି ୟୁଜ୍ କରେ ଆଉ ବୁଲାବୁଲି ସାରିକି ପୁଣି ରୁମ୍କୁ ରିଟର୍ନ ବାକି ଆମର ଏବେ ଏମିତି ପଡ଼ିଛି ଅଫିସ୍ ଗଲା ପରେ ରୁମ୍ ସର୍ଭିସ୍ ବାଲା ଆସି ସବୁ ଠିକ୍ କରିଦେବେ କ୍ୟାବ୍ ଏଇଠି ବାହାର କରି ରଖିଥିଲି ବଟ୍ କ୍ୟାବ୍ ନ ନେଇକି ପଳେଇଲି ଠିକ୍ ଅଛି ଚଳିବ ଏତେ ବି ଖରାପ ନଥିଲା ବାକି ମୋତେ ନା ସବୁଠୁ ଇଏ ବାଲା ମସ୍ତ ଲାଗେ ସକାଳୁ ଉଠିବ ଦେଖିବ କେମିତି ମସ୍ତ ଲାଗୁଛି ଏହା ଓପି ଓପି ଅସୋମ ବାଲା ଭିୟୁ ଅସୋମ ବାକି ଲାଇଟ୍ ସାଇଟ୍ ସବୁ ବନ୍ଦ ଅଛି ଇଏ ବାଲା କାର୍ଡ ଲାଇଟ୍ ସବୁ ଆସିଗଲା ଆଉ ଏସି ବାଲା ଏଇଟା ୱାଲ୍ ବାଲା ଏସି ଆର ରିମୋଟ୍ ବାଲା ନାହିଁ ଏଇଟା ବାଲା ମୋତେ ବହୁତ ବେଶୀ ପସନ୍ଦ ଆସିଲା ଟିଭି ଦିନେ ବି ହେଲେ ଦେଖୁନି ବାକି ଚାଲ ତ ଏ ଭିଡ଼ିଓ ନାଇଁ ଏବେ ଏଇଠି ରଖୁଛି ଫାଷ୍ଟ ଆର ନେଟ୍ ନେକ୍ସଟ ପାର୍ଟ ବାଲା ଦେଖିବା ମୁଁ ଇଭିନିଂରେ କମ୍ପ୍ଲିଟ୍ କରେଇଦେବି ବାକି ଯଦି ଇଭିନିଂରେ କିଛି ହେଉଛି ତ ଇଭିନିଂରେ କମ୍ପ୍ଲିଟ୍ କରେଇଦେବି Once a day that I would pray for you I'd go and misbehave just so you'd notice too Sneaking looks up and down from across the room and Damn, what a hell of a view I feel good, you look great I like you, I can't wait Our first time, our first date You're so fine, I'm so late You sip wine, I drink straight Don't waste time, to my place I feel my heart erase So catch me if I ହ୍ୟାଲୋ ଗାଇଜ୍ ଆଉ କେମିତି ଅଛନ୍ତି ତ ଏବେ ହେଲାଣି ରାତି ଅଫିସରୁ ଆସିଲି ଆସିକି ଫ୍ରେଶ୍ ହେଇକି ବସିକି ଭିଡ଼ିଓ ଏଡ଼ିଟିଂ କରୁଥିଲି ବାକି ଇଏ ଭଲ ବାରିପଦାର ଭିଡ଼ିଓ ଆପଣ ଟିକିଏ ଲେଟ୍ରେ ଦେଖିବେ ଇଏ ରାଉରକେଲା ବାଲା ଭିଡ଼ିଓ ବି ଆପଣ ଟିକିଏ ଲେଟ୍ରେ ଦେଖିବେ ତ ଭିଡ଼ିଓ ପସିବୁଲ୍ ହିଁ ନୁହଁ ମୋ ପାଇଁକି ଭିଡ଼ିଓ ସେମ୍ ଡେ ବନେଇକି ସେମ୍ ଡେ ପକେଇବା ଆଉ କାରଣ କାମ ବି ରହୁଛି ପଢ଼ାପଢ଼ି ବି ରହୁଛି ତ ପସିବୁଲ୍ ହିଁ ନୁହଁ ଭିଡ଼ିଓ ସାଙ୍ଗେ ସାଙ୍ଗେ ବନେଇକି ପକେଇବା ତ ସେଥିପାଇଁ ଟିକିଏ ଭିଡ଼ିଓ ଲେଟ୍ରେ ପକଉଛି ବାକି ଖାଇବା ମଗେଇଥିଲି ଆଜି ୱେଡ଼ନେସ୍ଡ଼େ ବୁଧବାର ତ ଇଏ ବାଲା ହେଲା ବିରିୟାନୀ ଇଏ ରାଇତା ବାଲା ଅଛି ବାକି ଚାମଚ ଆଉ ଟିସି ପେପର୍ ଦେଇଛନ୍ତି ତ କେମିତି କ'ଣ ବିରିୟାନୀ ରହୁଛି ବିରିୟାନୀ ପାଇଁ ନେଇଛନ୍ତି 400 rupees ଚିକେନ୍ ବିରିୟାନୀ ୟାର କାଲି ତ ମୁଁ ରୁଟି ଆଉ ପନିର ମଗେଇ ଚିଲି ପନିର ମଗେଇଥିଲି ରୁଟି ଆଉ ଚିଲି ପନିର ପାଇଁ ନେଇଥିଲେ 600 ଟଙ୍କା 660 ନା 70 ଥିଲା 700 ଟଙ୍କା ନେଇଯାଉ ଦୁଇଟା ରୁଟି ଚିଲି ପନିର ଗୋଟେ ସୁପ୍ ମଞ୍ଚାଉ ସୁପ୍ 700 ଟଙ୍କା ପାଖାପାଖି ଯାଇଥିଲା 700 ଟଙ୍କା ହିଁ ହେଇଥିଲା ତ ବିରିୟାନୀ ଇଏ ବାଲା ହେଲା ଟୋଟାଲ 400 rupees ତ ବିରିୟାନୀ ତ ଦେଖିକି ଲାଗୁଛି ଭଲ ଅଛି ବୋଲି ବାକି ରାଇତା କେମିତି କ'ଣ ଅଛି
ହଁ ଇଏ ବି ମସ୍ତ ଅଛି। ବାକି ସଲ୍ଟ ବାଲା ଦିଅନ୍ତି ଏକ୍ସଟ୍ରା, ସଲ୍ଟ ବାଲା ସଲ୍ଟ ଆଜି ଦେଇନାହାନ୍ତି ଏକ୍ସଟ୍ରା। ଓକେ ମେ ବି ଠିକ୍ଠାକ୍ ସଲ୍ଟ ଥିବ। ହଉ ଏବେ ମୁଁ ଖାଇସାରେ ଚାଲ ଭିଡ଼ିଓ ଏଇଠି ଏଣ୍ଡ କରିଦେଉଛି, ଖାଇଦେବି। ବାକି ଖାଇବା ବାଲା ଭିଡ଼ିଓ କ'ଣ ପକେଇବି ଆଉ ଆଉ ପୁଣି ନେକ୍ସଟ ଭିଡ଼ିଓ ଦେଖାହବ। ତ ସେବେ ଯାଏ ଖୁସିରେ ରୁହନ୍ତୁ, ମସ୍ତ ରୁହନ୍ତୁ। ଟାଟା, ବାଏ ବାଏ। Check the mic and make sure it sound right, boys.